କଥାଟା ଭଲ ଲୋକଙ୍କୁ ଭଲସେ କୁହନ୍ତି। ସବୁ ନାହିଁ ଦେଖନ୍ତୁ ମୁଁ ଏବେ ସପିଂ କରିସାରିଲି ଏବଂ ଘରକୁ ଚାଲୁଛି। ସପିଂ କରିସାରିଲ ଏବେ ଘରକୁ ଯିବା ନା ଆଉ ଗୋଟେ ଜାଗାକୁ ଯିବା? କୋଉଠିକି ଯିବା? ଡ୍ରେସ୍ ଚେଞ୍ଜ କରିବା ପାଇଁ ଚାଲ। चलो चलो आपको थोड़ी कौन जाओ बाबा? चलो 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 हमें ऊपर को जाऊचे ना। चलो चलो लिफ्ट है ना। आसो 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 चलो चलो बाबा